ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ପରିପୂର୍ଣ୍ଣ ରାସ୍ତା, ପାଦେ ପାଦେକୁ ବିପଦ, ଆଉ ସେହି ରାସ୍ତାରେ ନସର ପସର ହୋଇ ଯାଆସ କରୁଛନ୍ତି ଲୋକେ। ଏ ହେଉଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ନଟପଡ଼ା ପଞ୍ଚାୟତ ବୁଆଦା ଗାଁର ଦୁରାବସ୍ଥା। 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଆଟପୁର ମାଣିପର ଜଡ଼ିତା ନଟାପଡ଼ା ପଞ୍ଚାୟତର ପ୍ରାୟ 10,000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି ଏହି ରାସ୍ତା ଉପରେ। ହେଲେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ ସମୟ ବିତି ଯାଇଥିଲେ ମଧ୍ୟ ରାସ୍ତାର ମରାମତି ହୋଇପାରିଲା ନାହିଁ, ଫଳରେ ବର୍ଷା ଦିନେ ରାସ୍ତାରେ କାଦୁଅ ଏବଂ ପାଣି ଜମି ରହିବାରୁ ଗ୍ରାମବାସୀ ଭୋଗୁଛନ୍ତି ନର୍କ ଯନ୍ତ୍ରଣା। ଗାଁ ରାସ୍ତା ନୁହେଁ, ଏଇଟା ହେଉଛି ଆଡ଼ି ରାସ୍ତା। ଏଇ ରାସ୍ତାଟି 16 ନମ୍ବର ଜାତୀୟ ରାଜପଥରୁ ମାଣିପୁର ପର୍ଯ୍ୟନ୍ତ ସଂଯୋଗ କରୁଛି। ଏ ରାସ୍ତା ଉପରେ ଦୈନନ୍ଦିନ 4,000ରୁ 5,000 ଲୋକ ଯାତାୟାତ କରନ୍ତି। ଏହି ରାସ୍ତା ଦୀର୍ଘ 5 ବର୍ଷ ହେଲା କାମ ଠିକ୍ସେ ହୋଇନାହିଁ, ଯେ କେଉଁଠି ଖଣ୍ଡିଆ କାବରା ହେଉଛି ତାକୁ ପ୍ୟାଚିଂ କରିକି କାମ କରିଦେଉଛନ୍ତି, କାମ ହୋଇଗଲା। ତାର ପ୍ରକୃତରେ ରାସ୍ତା ପାଇଁ କେତେ ଅନୁଦାନ ଆସୁଛି, କ'ଣ ଆସୁଛି, ସେ କଥା ପ୍ରଶାସନ କାକୁ ଜଣା। ପୁଣି ରାସ୍ତାର ବର୍ତ୍ତମାନ ଏଇ 2 ମାସ ହେଲା ରାସ୍ତାର ଦୁରାବସ୍ଥା ଏମିତି ହୋଇଛି, ଏତେ ସଙ୍କଟାପନ୍ନ ହୋଇପଡ଼ିଛି ରାସ୍ତା, ଗୋଟେ ଆମ୍ବୁଲାନ୍ସ ଯିବା ବି କଷ୍ଟକର ହୋଇପଡ଼ୁଛି। ଛୋଟ ଛୋଟ ପିଲା, ବୃଦ୍ଧ ବୟସ୍କ ବ୍ୟକ୍ତିମାନେ ସେମାନେ ବି ଯିବା ପାଇଁ ରାସ୍ତାର ବିପଦ ମଣୁଛନ୍ତି। ଆମେ ଏ ବିଷୟରେ ଆମର 4 ଜଣ ସରପଞ୍ଚ, ଏଇ 4ଟି ପଞ୍ଚାୟତର ସରପଞ୍ଚ, ଏମାନଙ୍କୁ ସମସ୍ତଙ୍କୁ ଜଣା ହେଇଛି। ମୁଁ ବୁଝିପାରୁନି ସେମାନେ କାହିଁକି ନିରବ। ପ୍ରଶାସନିକ ଅଧିକାରୀ ବିଷୟରେ ଆମେ ସେମାନେ ସରପଞ୍ଚ ଉପରେ ଆମେ ଭରସା କରିଥିଲୁ ଏଇ 4ଟି ପଞ୍ଚାୟତରେ, ସେମାନେ ଯାଇକି କହିବେ, କିନ୍ତୁ ଦୁଃଖର କଥା ସେମାନେ ଆମକୁ ଧରାଛୁଆଁ ଦେଉନାହାନ୍ତି, କେହି ଟିକେ ଆସିକି ଆଗ ଭରି କରୁନାହାନ୍ତି। ରାସ୍ତା ମରାମତି ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି ଗ୍ରାମବାସୀଙ୍କ ଗୁହାରି। ଅନ୍ୟପଟେ ଏହି ରାସ୍ତା କାମର ଟେଣ୍ଡର ସରିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ କୃତିବାସ ମହାପାତ୍ର। ଇଲେକ୍ସନ ପାଇଁ ଟିକେ ଇଏ ରହିଛି, ଟେଣ୍ଡରଟା ଯାଇନି, ଫାଇନାଲ ହେଇନି, ଇଲେକ୍ସନ ଭୁଲିଲା ପରେ ତାପରେ କାମ ହବ। ସେଟା ହେଇଯାଇଛି, ସେଟା ରାସ୍ତା ଦେଉଛି ନର୍କ ଯନ୍ତ୍ରଣା। ସରକାରୀ ତଥ୍ୟ କହୁଛି ବାଲେଶ୍ୱରରେ 4ଟି ଗାଁକୁ ରାସ୍ତା ନାହିଁ, କିନ୍ତୁ ଏହି ୱାଦା ଗାଁ ଏହି 4ଟି ଗାଁ ଭିତରେ ଅଛି ତ ନା ନାହିଁ? ଆଉ ଯଦି ଥାଏ ତେବେ ଗ୍ରାମବାସୀଙ୍କ ପାଇଁ ପକ୍କା ସଡ଼କ କ'ଣ ଜରୁରୀ ନୁହେଁ କି? ବାଲେଶ୍ୱର ସୋରରୁ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।